ପିଲାମାନେ ଆମେ ଗୋଟେ ଗପ ଶୁଣିବା ଯାହାର ନାମ ହେଲା ଚଢ଼େଇ ଓ ମୋତି। ଚଢ଼େଇକୁ କେଉଁଠୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ଼। ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢ଼େଇଠୁ ମୋତିଟା ଛଡ଼େଇକି ଆଣ। ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ। ସେ ମୋ ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁର୍କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ଏଠାରେ ଗପଟି ସମାପ୍ତ ହେଲା।